+3 ସେକେଣ୍ଡ ସେମିଷ୍ଟର ପଲିଟିକାଲ ଥିଓରିର କ୍ୱେଶ୍ଚନ୍ ନମ୍ବର 4 ଆଧୁନିକରଣର ବ୍ୟାଖ୍ୟା କର ଏବଂ ଏହାର ସଂଜ୍ଞା। ଆଧୁନିକରଣର ବ୍ୟାଖ୍ୟା ସଂଜ୍ଞା ଏବଂ ଏହାର ପ୍ରକୃତି ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଆଧୁନିକରଣ କ'ଣ? ବିଂଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରୁ ଜ୍ଞାନର ବିସ୍ଫୋରଣ, ଜ୍ଞାନର ପ୍ରସାର, ଶିଳ୍ପକରଣ, ସହରୀକରଣ, ଶିକ୍ଷାର ପ୍ରସାର, ଗମନାଗମନ ସୁବିଧା ଆଦି ସାମାଜିକ ଓ ଅର୍ଥନୈତିକ ସ୍ଥିତିର ଆଶ୍ଚର୍ଯ୍ୟଜନକ ଭାବେ ପରିବର୍ତ୍ତନକୁ ଆମେ ଆଧୁନିକରଣ କୁହାଯାଏ। ବିଂଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରେ ଯେଉଁ ଜ୍ଞାନର ବିସ୍ଫୋରଣ ହୋଇଥିଲା, ଜ୍ଞାନର ପ୍ରସାର ହୋଇଥିଲା, ଶିଳ୍ପକରଣ, ସହରୀକରଣ, ଶିକ୍ଷାର ପ୍ରସାର, ଗମନାଗମନ ସୁବିଧା ଆଦି ସାମାଜିକ ଓ ଅର୍ଥନୈତିକ ସ୍ଥିତିର ଆଶ୍ଚର୍ଯ୍ୟଜନକ ଭାବରେ ପରିବର୍ତ୍ତନକୁ ଆଧୁନିକରଣ କୁହାଯାଏ। ବିଜ୍ଞାନ ଓ ଯାନ୍ତ୍ରିକ ବିଜ୍ଞାନ ଦ୍ୱାରା ପ୍ରଭାବିତ ପରିବର୍ତ୍ତନକୁ ମଧ୍ୟ ଆଧୁନିକରଣ କୁହାଯାଏ। କ'ଣ କ'ଣ? ବିଜ୍ଞାନ ଓ ଯାନ୍ତ୍ରିକ ବିଜ୍ଞାନର ପ୍ରଭାବିତ ପରିବର୍ତ୍ତନକୁ ମଧ୍ୟ ଆଧୁନିକରଣ କୁହାଯାଏ। ଆଧୁନିକରଣ ହେଉଛି ଏକ ବିଶେଷ ଧରଣର ଆଶା ଓ ଆକାଂକ୍ଷା। ଆଧୁନିକରଣ ହେଉଛି ଏକ ବିଶେଷ ଧରଣର ଆଶା ଓ ଆକାଂକ୍ଷା। ଆଧୁନିକରଣ ଶବ୍ଦଟି ପ୍ରଥମେ ଅର୍ଥନୈତିକ ପରିବର୍ତ୍ତନ ପାଇଁ ବ୍ୟବହାର ହୋଇଥିଲା। ଆଧୁନିକରଣ ଶବ୍ଦଟି ପ୍ରଥମେ ଅର୍ଥନୈତିକ ପରିବର୍ତ୍ତନ ପାଇଁ ବ୍ୟବହୃତ ହୋଇଥିଲା ଓ ତାହା ସାମାଜିକ ମୂଲ୍ୟବୋଧ ଏବଂ କାର୍ଯ୍ୟକଳାପରେ ପ୍ରଭାବିତ ହୋଇଥିଲା। ଏବଂ ତାହା କ'ଣ? ଆମ ସାମାଜିକ ମୂଲ୍ୟବୋଧ ଏବଂ କାର୍ଯ୍ୟକଳାପରେ ପ୍ରଭାବିତ ହୋଇଥିଲା। ଆଧୁନିକରଣ କ'ଣ ତାହେଲେ? ବିଂଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରେ ଯେ ଜ୍ଞାନର ବିସ୍ଫୋରଣ ହୋଇଥିଲା, ଜ୍ଞାନର ପ୍ରସାର ହୋଇଥିଲା, ଶିଳ୍ପ, କଳକାରଖାନା, ଗମନାଗମନ ଆଦି ବିଭିନ୍ନ ପରିବର୍ତ୍ତନକୁ ଆମେ ଆଧୁନିକରଣ ବୋଲି କହିବା। ବିଜ୍ଞାନ ଯାନ୍ତ୍ରିକ ବିଜ୍ଞାନର ପରିବର୍ତ୍ତନକୁ ମଧ୍ୟ ଆମେ ଆଧୁନିକରଣ କହିବା। ଆଧୁନିକରଣ ହେଉଛି ଏକ ବିଶେଷ ଧରଣର ଆଶା ଓ ଆକାଂକ୍ଷା। ଆଧୁନିକ ଶବ୍ଦଟି ପ୍ରଥମେ କ'ଣ? ଅର୍ଥନୈତିକ ପରିବର୍ତ୍ତନ ପାଇଁ ବ୍ୟବହୃତ ହୋଇଥିଲା ଓ ତାହା ସାମାଜିକ ମୂଲ୍ୟବୋଧ ଏବଂ କାର୍ଯ୍ୟକଳାପରେ ପ୍ରଭାବିତ ହୋଇଥିଲା। ତାହେଲେ ଆମେ ଦେଖିବା ଆଧୁନିକରଣ ସଂଜ୍ଞା। ଆମ ଆଧୁନିକରଣ ସଂଜ୍ଞା କ'ଣ କ'ଣ ଦେଇଛି? କେଉଁ ବୈଜ୍ଞାନିକ କେଉଁ ମତ ପ୍ରକାଶ କରୁଛି ତାହାକୁ ଆମେ ସଂଜ୍ଞା କହିବା। ଆଧୁନିକରଣ ସଂଜ୍ଞା କ'ଣ ଦେଇଛି? ଫାର୍ଷ୍ଟ ସାମାଜିକ ବିଜ୍ଞାନୀ। ସାମାଜିକ ବିଜ୍ଞାନୀଙ୍କ ମତରେ ଆଧୁନିକରଣ ସମାଜର ସଞ୍ଚାରାତ୍ମକ ପ୍ରଭେଦୀକରଣ ସଂହତିକରଣ ପ୍ରକ୍ରିୟାକୁ ବୁଝାଏ। କାହାଙ୍କ ମତରେ? ସାମାଜିକ ବିଜ୍ଞାନୀଙ୍କ ମତରେ ଆଧୁନିକରଣ ସମାଜର ସଂରଚନାତ୍ମକ ପ୍ରଭେଦୀକରଣ ସଂହତିକରଣ ପ୍ରକ୍ରିୟାକୁ ବୁଝାଏ। ରାଜନୀତି ବିଜ୍ଞାନୀଙ୍କ ମତ କ'ଣ ଅଛି? ରାଜନୀତି ବିଜ୍ଞାନୀଙ୍କ ମତରେ ଆଧୁନିକରଣକୁ ସରକାର ଗଠନ ଏବଂ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟା ଭାବେ ମନେ କରନ୍ତି। ରାଜନୀତି ବିଜ୍ଞାନୀଙ୍କ ମତରେ କ'ଣ? ଆଧୁନିକରଣକୁ ସରକାର ଗଠନ ଏବଂ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟା ଭାବେ ମନେ କରନ୍ତି। ଅର୍ଥନୈତିକ ବିଜ୍ଞାନ, ସାମାଜିକ, ରାଜନୈତିକ, ଅର୍ଥନୈତିକ ତିନିଟା ବିଜ୍ଞାନୀଙ୍କ ମତ ଆମେ ଦେଇକି ଆଉ ଦୁଇଟା ପଏଣ୍ଟ ଦେଇକି ସଂଜ୍ଞା କମ୍ପ୍ଲିଟ୍ କରିଦେବା। ଅର୍ଥନୈତିକଙ୍କ ମତରେ ପ୍ରାକୃତିକ ସମ୍ପଦର ନିୟନ୍ତ୍ରଣ ଓ ବ୍ୟବହାର ଜନିତ ମୁଣ୍ଡପିଛା ଉତ୍ପାଦନ ବୃଦ୍ଧି ପାଇଁ ଆବଶ୍ୟକୀୟ କଳାକୌଶଳର ପ୍ରୟୋଗକୁ ଆଧୁନିକରଣ କୁହାଯାଏ। ଅର୍ଥନୀତି ବିଜ୍ଞାନଙ୍କ ମତରେ କ'ଣ? ପ୍ରାକୃତିକ ସମ୍ପଦର ନିୟନ୍ତ୍ରଣ, ବଣ୍ଟନ, ବ୍ୟବହାର ଜନିତ ମୁଣ୍ଡପିଛା ଉତ୍ପାଦନ ବୃଦ୍ଧିକୁ ଆବଶ୍ୟକୀୟ କଳାକୌଶଳର ପ୍ରୟୋଗ କରିବାକୁ ଆଧୁନିକରଣ କୁହାଯାଏ। ଆଧୁନିକରଣ ଏକ ପ୍ରକ୍ରିୟା। ଏହା ମନୁଷ୍ୟର ପ୍ରତ୍ୟେକ ଚିନ୍ତା ଓ କାର୍ଯ୍ୟର ପରିବର୍ତ୍ତନ ଆଣିଥାଏ। ଆଧୁନିକରଣ କ'ଣ? ଗୋଟେ ପ୍ରକ୍ରିୟା। ଏହା ଆମର ପ୍ରତ୍ୟେକ ମନୁଷ୍ୟର ଚିନ୍ତା ଓ କାର୍ଯ୍ୟରେ ପରିବର୍ତ୍ତନ ଆଣିଥାଏ। ଆଧୁନିକରଣ ହେଉଛି ଏକ ବିଶେଷ ଧରଣର ଆଶା ଓ ଆକାଂକ୍ଷା। ଆଧୁନିକରଣ ହେଉଛି ଏକ ବିଶେଷ ଧରଣର ଆଶା ଓ ଆକାଂକ୍ଷା। ତାପରେ ଦେଖିବା ଆଧୁନିକରଣ ପ୍ରକୃତି। କ'ଣ କ'ଣ? କେଉଁ ପ୍ରକୃତି ଆମର ଆଧୁନିକରଣ ପାଇପାରୁଛୁ? ଶିକ୍ଷା ବୁଦ୍ଧି ଆଧୁନିକତା, ଶିକ୍ଷା ବା ସାକ୍ଷରତା ବୁଦ୍ଧି ଶିକ୍ଷା। ଆଧୁନିକରଣ ଫଳରେ ସମାଜର ପ୍ରତିଟି ସ୍ତରରେ ବିଦ୍ୟାଳୟମାନ ପ୍ରତିଷ୍ଠା କରି ଶିକ୍ଷା ହାସଲର ସୁଯୋଗ ସୃଷ୍ଟି କରାଯାଇପାରେ। ଆଧୁନିକରଣ ଫଳରେ ସମାଜର ପ୍ରତିଟି ସ୍ତରରେ ବିଦ୍ୟାଳୟ ପ୍ରତିଷ୍ଠା କରି ଶିକ୍ଷା ହାସଲର ସୁଯୋଗ ସୃଷ୍ଟି କରାଯାଇପାରେ। ଶିକ୍ଷାକୁ କେମିତି ଆମେ ହାସଲ କରିବା ତାହାର ସୁଯୋଗ ସୃଷ୍ଟି କରାଯାଇପାରେ। ତାପରେ ଦେଖିବା ଗଣମାଧ୍ୟମର ବିକାଶ। ଗଣମାଧ୍ୟମରେ ମଧ୍ୟ ଆମର ଆଧୁନିକରଣ ବିକାଶ ହୋଇଛି। ଆଧୁନିକରଣ ଫଳରେ ବିଭିନ୍ନ ଗଣମାଧ୍ୟମ ସେମାନଙ୍କ ଆବଶ୍ୟକତା ଅନୁସାରେ ସମ୍ବାଦ ପରିବେଷଣ କରି ଜନସାଧାରଣଙ୍କ ମାନଙ୍କ ନିକଟରେ
ପହଞ୍ଚି ପାରିଛି ବା ଜନସାଧାରଣଙ୍କ ନିକଟତର ହୋଇପାରିଛି। କ'ଣ ମଧ୍ୟରେ? ଆଧୁନିକରଣ ମାଧ୍ୟମରେ। ଆଧୁନିକରଣ ହେବା ଫଳରେ ଆମ ଗଣମାଧ୍ୟମ ବିକାଶ ହେଲା। ଗଣମାଧ୍ୟମ ଫଳରେ ବିଭିନ୍ନ ଗଣମାଧ୍ୟମ ସେମାନଙ୍କର ଆବଶ୍ୟକତା ଅନୁସାରେ ସମ୍ବାଦ ପରିବେଷଣ କରି ଜନସାଧାରଣମାନଙ୍କ ନିକଟତର ହୋଇପାରିଛି। ସେମିତି ଗମନାଗମନ ବିକାଶ। ଆଧୁନିକରଣ ଫଳରେ ଗମନାଗମନ ମଧ୍ୟ ବିକାଶ ହୋଇଛି। ଆଧୁନିକରଣ ପ୍ରକ୍ରିୟାରେ କାରିଗରୀ ଜ୍ଞାନ କୌଶଳର ବହୁଳ ପ୍ରସାର ଦ୍ୱାରା ଇଣ୍ଟରନେଟ୍ ଓ ମୋବାଇଲର ସେବା ଜରିଆରେ ଆକାଶ ସ୍ଥଳ ପଥରେ ଗମନାଗମନ ସରଳୀକରଣ ହୋଇଛି। କେଉଁ ଉପାୟ ହୋଇଛି ଗମନାଗମନ ସରଳୀକରଣ? ଆଧୁନିକରଣ ପ୍ରକ୍ରିୟା ଦ୍ୱାରା ଜ୍ଞାନ କୌଶଳର ବହୁଳ ପ୍ରସାର ଦ୍ୱାରା ଇଣ୍ଟରନେଟ୍ ଓ ମୋବାଇଲର ସେବା ଜରିଆରେ ଆକାଶ ମାର୍ଗ ଓ ସ୍ଥଳ ପଥରେ ଗମନାଗମନ ସରଳୀକରଣ ହୋଇପାରିଛି। ଜାତୀୟ ଚରିତ୍ରର ବିକାଶ। ନେକ୍ସଟ ପଏଣ୍ଟ ଦେଖିବା ଆମେ ଜାତୀୟ ଚରିତ୍ର ବିକାଶର କ'ଣ ହୋଇଛି? ଆଧୁନିକରଣ ଫଳରେ ଜନସାଧାରଣ ସେମାନଙ୍କ ପୁରାତନ ବୃତ୍ତି ତ୍ୟାଗ କରି ଆଧୁନିକରଣ ଫଳରେ ଜନସାଧାରଣ ସେମାନଙ୍କ ପୁରାତନ ବୃତ୍ତି ତ୍ୟାଗ କରି ସହରାଞ୍ଚଳରେ ଯାଇ ଶିଳ୍ପାୟନ ପ୍ରକ୍ରିୟାରେ ଅଂଶୀଦାର ହୋଇ ନିଜକୁ ସାମିଲ କରିପାରିଛି। ଆଧୁନିକରଣ ଫଳରେ ଜନସାଧାରଣ ସେମାନଙ୍କ ପୁରାତନ ବୃତ୍ତିକୁ ତ୍ୟାଗ କରି ସହରାଞ୍ଚଳରେ ଯାଇ ଶିଳ୍ପାୟନ ପ୍ରକ୍ରିୟାରେ ଅଂଶୀଦାର ହୋଇ ନିଜକୁ ସାମିଲ କରିପାରିଛି। ମୁଣ୍ଡ ପିଛା ଆୟର ବୃଦ୍ଧି ମଧ୍ୟ ଆଧୁନିକରଣ ଫଳରେ ବଢ଼ିଛି। ନେକ୍ସଟ ଦେଖିବା ମୁଣ୍ଡ ପିଛା ଆୟର ବୃଦ୍ଧି କ'ଣ ହୋଇଛି? ଆଧୁନିକରଣ ଫଳରେ ଲୋକଙ୍କର ମୁଣ୍ଡ ପିଛା ଆୟର ବୃଦ୍ଧି ହୋଇଛି। ସମାଜରେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବିକାଶ ଘଟିଛି। କୃଷି ଭିତ୍ତି ଅପେକ୍ଷା ଶିଳ୍ପାୟନ ପ୍ରକ୍ରିୟାରେ ରୋଜଗାର ସୃଷ୍ଟି କରି ମୁଣ୍ଡ ପିଛା ଆୟର ବୃଦ୍ଧି ଘଟିଛି। ଆଧୁନିକରଣ ଫଳରେ ଲୋକଙ୍କର ମୁଣ୍ଡ ପିଛା ଆୟର ବୃଦ୍ଧି ଘଟିଛି। ସମାଜରେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବିକାଶ ଘଟିଛି। କୃଷିଭିତ୍ତି ଅପେକ୍ଷା ଶିଳ୍ପାୟନ ପ୍ରକ୍ରିୟାରେ ରୋଜଗାର ସୃଷ୍ଟି କରି ମୁଣ୍ଡ ପିଛା ଆୟର ବୃଦ୍ଧି ଘଟିଛି। ଲାଷ୍ଟ କ'ଣ ଲେଖିବା? ଆଧୁନିକରଣ ଫଳରେ ଲୋକଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳିଛି। ଆଧୁନିକରଣ ଫଳରେ ଲୋକଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳିଛି। ଶେଷରେ ଏତିକି କୁହାଯାଇପାରେ, ଆଧୁନିକରଣ କେବଳ ଆନୁଷ୍ଠାନିକ ସ୍ତରରେ ପରିବର୍ତ୍ତନ ବୁଝାଏନି, ବରଂ ଏହା ବ୍ୟକ୍ତିଗତ ସ୍ତରରେ ମଧ୍ୟ ପରିବର୍ତ୍ତନ ବୁଝାଏ। ଆଧୁନିକରଣଟା ସାମାଜିକ ସହିତ ଆମର ବ୍ୟକ୍ତିଗତ ପରିବର୍ତ୍ତନ ମଧ୍ୟ ହୋଇଥାଏ।